ଅଛନ୍ତି ଯେଉଁମାନେ ସନ୍ତାନ ପାଇପାରୁନାହାନ୍ତି। 2027 ଭିତରେ ଅନେକ ମା ହେଇପାରୁନଥିବା ମା ମାନେ, ବାପା ହେଇପାରୁନଥିବା ଭାଇ ମାନେ ଆଉ କୋଳରେ ଆପଣ ଛୁଆ ଦେଖିବା ପାଇଁ ଯାଉଛନ୍ତି। ଆପଣ ମାନେ ସେ ପ୍ରକାର ଅଦ୍ଭୁତ କାର୍ଯ୍ୟ ସବୁ ହେବାକୁ ଯାଉଛି। ମୁଁ କମିଟିକୁ ଅନୁରୋଧ କରିବି, ଯଦି ସେ ପ୍ରକାର ରୋଗୀ ଆସିଲେ ଦୟାକରି ସେମାନେ ମୋ ନିକଟକୁ ନେଇକି ଆସିବେ। ତାକୁ ଶୀଘ୍ର ଭିଡରେ ଟିକେ ଆସିପାରୁନାହାନ୍ତି। ବାଲ୍ଟିରେ କାମ କରୁଛି, ବାଲ୍ଟି ପାଣି ମାମୁନି ସମସ୍ତଙ୍କୁ ମୁଁ ଡାକି ନାହିଁ, କେବଳ ଯାହାର କୁଷ୍ଠ ରୋଗର ସମସ୍ୟା ଥିବ, ଉପରେ ଯାହାର ଘା ପଚି ଯାଇ ସଢି ଯାଇଥିବ, ମୁଁ ସେମାନଙ୍କୁ ଡାକିଛି। ସମସ୍ତେ ଆସିଲେ କିଛି ମିଳିବ ନାହିଁ। ପବିତ୍ର ଆତ୍ମା ଯେମିତି କଥା କହୁଛନ୍ତି ସେମିତି ବ୍ୟକ୍ତି ଆସନ୍ତୁ। ଆସନ୍ତୁ এই ସମୟରେ ମୋ ପ୍ରିୟ ଲୋକମାନେ ଆମେ ସମସ୍ତେ ଠିଆ ହେବା ଆଉ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା। ଜୀବନ୍ତମୟ ପରମେଶ୍ୱର ଦୟାଳୁ ପିତା, ଆମେ ସମସ୍ତେ ତୁମ ନିକଟରେ ଉଭା ହେଉଛୁ, ଠିଆ ହେଉଛୁ। ଆଉ ମୋ ପରମେଶ୍ୱର ଏ ଗ୍ରାମ ପାଇଁ, ପ୍ରାଣ ପାଇଁ ଆସିଥିବା ଲୋକମାନଙ୍କ ପାଇଁ ଆମେ ପ୍ରଭୁ ଯୀଶୁଙ୍କ ନାମରେ ଆମେ ଆଶୀର୍ବାଦ ଘୋଷଣା କରୁଛୁ। ପିତା, ରହିଥିବା ଦୁର୍ବଳତା, ଅନ୍ଧକାରର କାର୍ଯ୍ୟ, ମନ୍ଦ ଶକ୍ତିର କାର୍ଯ୍ୟ ପ୍ରଭୁ ଯୀଶୁଙ୍କ ନାମରେ ଦୂର ହଉ। ଆଜି ଆସିଥିବା ପ୍ରତ୍ୟେକ ବ୍ୟକ୍ତି ଆଶୀର୍ବାଦ ପାଏ, ଯୀଶୁଙ୍କ ନାମରେ ମାଗୁଛୁ। ଗୁଙ୍ଗା ଭୂତ କଥା କହି ପାରୁ ନଥିଲା, ସେତେବେଳେ ଆଉ ପ୍ରଭୁ ତା ଭିତରେ ରହିଥିବା ମନ୍ଦ ଆତ୍ମାକୁ ଦୂର କରିବା ପାଇଁ ଆଦେଶ ଦେଲେ। ଠିକ ସେପରି ଯେତେବେଳେ ଅବ୍ରାହମର କନ୍ୟା 18 ବର୍ଷ ଯାଏ କୁବ୍ଜା ଥିଲା, ଆଉ ସେଇ ସମୟରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରୁଥିଲେ, ଆଉ ସେ ଚିତ୍କାର କଲା ଆଉ ତାହାର ମନ୍ଦ ଆତ୍ମାକୁ ଦୂର କରିବା ପାଇଁ କହିଲା ପରେ ସେ ଠିକ ହେଇଯାଇଥିଲା। ଏହାକୁ ସ୍ପିରିଟ ଏଫେକ୍ଟ ଡିଜିଜ ବୋଲି କୁହାଯାଏ, ଆଉ ଗୋଟେ ହେଲ୍ଥ ଡିଜିଜ ବୋଲି କୁହାଯାଏ। ହେଲ୍ଥ ଡିଜିଜ କଣ? ଆପଣଙ୍କର ମେଡିସିନ କାମ କରିବ, କିନ୍ତୁ ସ୍ପିରିଟ ଏଫେକ୍ଟ ଡିଜିଜ ମେଡିସିନ କାମ କରେ ନାହିଁ। ଥରେ ମନ୍ଦ ଆତ୍ମା ପ୍ରଭାବିତ ଯଦି ରୋଗ ହେଲା, ସେଇ ଘର ଟୋଟାଲି ପ୍ରଭାବିତ ହେବ, ଜଣକ ପରେ ଜଣେ ପ୍ରଭାବିତ ହେବେ। ମୋ ପାଖରେ ଅନେକ ଲୋକ ଆସନ୍ତି, ଆଉ ପ୍ରତି ସପ୍ତାହରେ ଶୁକ୍ରବାର ଦିନ ମିନିମମ୍ ନୂଆ ଲୋକ 2000 ଲୋକ ଆସନ୍ତି। ସେତିକି ଭିତରେ ମୁଁ ଯାହା ଅନୁଭୂତି ପାଇଛି,
ଅନେକଙ୍କର ସନ୍ତାନ ମାନେ ଜଣେ ପାରାଲାଇଜ ହେଇଯିବେ, ଜଣେ ବିକଳାଙ୍ଗ ହେବେ, ତାପରେ ଆଉ ଜଣେ ବିକଳାଙ୍ଗ ହେବେ, ଜଣେ ବିକଳାଙ୍ଗ ହେବେ ଆଉ ଜଣେ ବାଇଦା ହୁଏ ହେଇଗଲା, ଆଉ ଜଣେ ବିକଳାଙ୍ଗ ହେବାର ଆବଶ୍ୟକ କଣ ଅଛି? ଜଣେ ତ ବିକଳାଙ୍ଗ ହେଲା, ଆଉ ଜଣେ ବିକଳାଙ୍ଗ ହେବାର ଆବଶ୍ୟକ କଣ ରହିଛି? ମୋ ପ୍ରିୟ ଲୋକମାନେ, ସେଇ ଘରେ ମନ୍ଦ ଶକ୍ତି କାମ କରେ। ମନ୍ଦ ଶକ୍ତିକୁ ଯଦି ଆପଣ ଦୂର କରିବେ ନାହିଁ, এইଠୁ ଆପଣ କ୍ଷୀରରେ ଗାଧେଇକି ଯିବେ, ଆଉ ସେଇ ଜାଗାରେ ଯଦି ମନ୍ଦ ଶକ୍ତି ଅଛି ଦୂର କରିବେ ନାହିଁ, ତାହେଲେ ଆପଣ ସୁସ୍ଥତା ପାଇପାରିବେ ନାହିଁ। ଆମ ବାଇବଲ ଅନୁସାରେ ପୂର୍ବ ଦିଗ ଆଶୀର୍ବାଦର ଦିଗ ଅଟେ, ଦକ୍ଷିଣ ଦିଗ ସୁସମ୍ବାଦ ଦିଗ ଅଟେ, ଉତ୍ତର ଦିଗ କୁସମ୍ବାଦ ଦିଗ ଅଟେ। ଅନେକ ଲୋକମାନେ କଣ କରନ୍ତି, ଅନ୍ୟ ରିଲିଜନର ଲୋକମାନେ ସେ ଦିଗକୁ ଫଲୋ କରିକି କଣ କରନ୍ତି, ଘର ତିଆରି କରନ୍ତି। ଆଜି ବି ଆମ ଈଶ୍ୱରଙ୍କ ବାକ୍ୟ ମଧ୍ୟରେ ଲୁଚିକି ରହିଛି। ଆମେ ଦର୍ଶନ ମାଧ୍ୟମରେ ହଉ, ଈଶ୍ୱରଙ୍କ ବାକ୍ୟ ମାଧ୍ୟମରେ ହଉ, ଈଶ୍ୱରଙ୍କୁ ଆମେ ପଚାରୁନୁ କିମ୍ବା ଅଭିଷିକ୍ତ ବ୍ୟକ୍ତିଙ୍କ ଠାରୁ ଜାଣୁନୁ। ଉତ୍ତର ଦିଗ କୁ ଦିଗ ଲେଖିକି ମନେ ରଖିଥାନ୍ତୁ, ନେଇକି ଯିବେ। ଆପଣଙ୍କର ଖାଲି ଜାଗା ଯଦି ଦକ୍ଷିଣ ଆଡେ ପଡିଲା, ଘର ଯଦି ଉତ୍ତରକୁ ଗଲା, ସେ ଘରେ ଫାଇନାନ୍ସିଆଲି କ୍ରାଇସିସ୍ ଆସିବ। आज मैं हूँ तेरा तेरा मैं आकर गाऊंगा। आज मैं हूँ तेरा तेरा मैं आकर गाऊंगा। ये तो मेरा जीवा खुदा, तू ही तो मेरा जीवा खुदा। ये तो मेरा जीवा खुदा, तू ही तो मेरा गोटा मिनिट याकी नाचिबा दाऊद के तारो नाचिंगे समझ नाचिबो तो दाऊद को परी नाचिबो समझ नाचिबो बे आसी की तरह दाऊद परी नाचिबो परी नाचिबो तो कितने जन भाई भाई आके पछो लोग के नाचे पारे। अरे जीवित परमेश्वर के रूप से अरे